आज मॉर्निंग ରୁ ଉଠିଲା ପରେ ଦେଖିଲି ବାହାରେ ଟିକେ ବହୁତ ବର୍ଷା ହଉଥିଲା ଆଉ ଏଇ ବର୍ଷା ପାଗରେ ଟିକେ ବୁଲିଯିବାର ଇଚ୍ଛା ଟିକେ ବି ମନରେ ଜାଗ୍ରତ ହେଲା। ଆଉ ଏଇଟା ହେଉଛି ପରଫେକ୍ଟ ଟାଇମ୍ ବାହାରକୁ ବୁଲିଯିବା ପାଇଁ। କେଉଁଝର ବାହାରିଥିଲୁ ଆମେ ବୁଲିବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁରତ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ଆଜି ଭିଡ଼ିଓରେ ମୁଁ ଯାଉଛି କେଉଁଝର କି ବଳଦେବ ଟେମ୍ପଲ ଏବଂ କାଳୀପୂଜା ବୁଲିଯିବାର ପ୍ଲାନ୍ ଅଛି। ଆଉ ଏଇ ପ୍ଲାନ୍ ଭିତରେ ବର୍ଷା ବି ଟିକେ ଟିକେ ହେଉଥାଏ, ୟା ଭିତରେ ବର୍ଷା ବି ଛାଡ଼ି ଯାଇଛି ଟିକେ ଟିକେ। ଆଉ ବର୍ଷା ଛାଡ଼ିଗଲା ପରେ ଟିକେ ପୁଣି ପହଞ୍ଚି ଯାଇଥିଲୁ ଆମେ ବଳଦେବ ଟେମ୍ପଲରେ। ବଳଦେବ ପହଞ୍ଚିଲା ପରେ ବାହାରେ ତ ମୌସମ ପୁରା ଏତେ ବେହାଲ, ପୁରା ବର୍ଷା ଜୋରସୋରରେ। ଆଉ ଦେଖନ୍ତୁ ମୋତେ ଟିକେ ଦେଖନ୍ତୁ କେମିତି ଭିଜିକି ପୁରା ଅବସ୍ଥା ଖରାପ ହେଇଛି, କିନ୍ତୁ ରେନିକୋଟ୍ଟା ଭାଗ୍ୟରେ ଧରିଥିଲି ବୋଲି ବଞ୍ଚିଗଲି। ଆଉ ସେପଟେ ମାମା ପୁଣି କିଣାକିଣି କରୁଥିଲେ ଭୋଗ ସବୁ। ଆଉ ମୁଁ ବି ଟିକେ ହେଲ୍ପ କରିଦେଲି ଭୋଗ କିଣାକିଣି କରି କ'ଣ କ'ଣ ଲାଗିବ। ତ ମୁଁ ବି ଦୋକାନକୁ କିଛି କହିଥିଲି ସବୁ ଭୋଗ ଆମକୁ ଦିଅ। ତ ସେ ପତ୍ର ନଡ଼ିଆ, କଦଳୀ, ତୁଳସୀ ମାଳ, ଦୀପ ଆଉ ବାକି ଯେଉଁ ଭୋଗ ଅଛି ସେଥିରୁ ବି ଗୋଟେ ଗୋଟେ ସବୁ କିଛି ଭୋଗ ଆମକୁ ଦେଇଥିଲେ। ଆଉ ଧୂପ ବି ଦେଇଥିଲେ। ତା ଭିତରେ ଆମେ ମନ୍ଦିରକୁ ପ୍ରବେଶ କରିଥିଲୁ। ବର୍ଷା ଟିକେ ଟିକେ ପଡ଼ୁଥାଏ ମୁଣ୍ଡ ଉପରେ, ତଥାପି ବି ଆମେ ଭିତରକୁ ଯିବା ପାଇଁ ଡରିନୁ। ଆଉ ଯାହାହେଲେ ବି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବହୁତ ଇଚ୍ଛା ଥିଲା, ବହୁତ ଦିନରୁ ଇଚ୍ଛା ଥିଲା। ମୁଁ ଆସିନଥିଲି କାରଣ ବଳଦେବଜୀଉ ଟେମ୍ପଲ ବହୁତ ବର୍ଷ ହେଲାଣି ମୁଁ ଆଉ ଥରେ ଆସିଛି। ତ ପାଦ ଟିକେ ଖସଡ଼ା ଥିଲା, ତ ପାଦ ଖସିବାର ଭୟ ଥିଲା। ଆଉ ମନ୍ଦିର ବେଢ଼ା ଭିତରେ ଫଟୋ ଉଠାନ୍ତୁ ନାହିଁ, କ'ଣ କରିବା, ଫଟୋ ତ ଉଠେଇ ହେବନି ପ୍ରଭୁଙ୍କର। ତ ମନ୍ଦିର ପ୍ରଭୁଙ୍କୁ ଦର୍ଶନ କରିସାରିବା ପରେ ଆମେ ବେଢ଼ା ଭିତରେ ଟିକେ ବୁଲାବୁଲି କରୁଥିଲୁ। ତ ବେଢ଼ା ଭିତରେ ଦେଖନ୍ତୁ ସୁନ୍ଦର ଭାବରେ ମନ୍ଦିରଟି ବର୍ତ୍ତମାନ ତିଆରି କରିଛନ୍ତି, ଯିଏ ବି ତିଆରି କରିଛନ୍ତି ବହୁତ ସୁନ୍ଦର ଭାବରେ ତାକୁ ତିଆରି କରିଛନ୍ତି। ଆଉ ବର୍ତ୍ତମାନ ବର୍ଷା ବି ଟିକେ ଟିକେ ପଡ଼ୁଥାଏ। ତାପରେ ମା ଲକ୍ଷ୍ମୀଙ୍କ ମନ୍ଦିରରେ ଟିକେ ଯାଇକି ଦର୍ଶନ କରିଥିଲୁ ମା ଲକ୍ଷ୍ମୀଙ୍କୁ। ତା ଭିତରେ ବର୍ଷା ବି ଟିକେ ଟିକେ ଦଉଥାଏ ଛାଡ଼ୁଥାଏ କ'ଣ କରିବେ ଏତେ ବର୍ଷ ବାପରେ। ତା ଭିତରେ ଆମେ ବର୍ତ୍ତମାନ ମନ୍ଦିର ଆଉ ଟିକେ ବୁଲାବୁଲି କରିଦେଲୁ। ତାପରେ ଏତେ ସୁନ୍ଦର ଭିଉ ଦେଖନ୍ତୁ, ସେପଟେ ଗୋଟେ ପାହାଡ଼ଟେ ଅଛି, ଯେଉଁ ପାହାଡ଼ ଦର୍ଶନ ବଢ଼ିଆ ହୁଏ ମନ୍ଦିର ଭିତରୁ। ଖାସ୍ କରିକି ଏଇଟା ହେଉଛି ଦେବସ୍ନାନ ମଣ୍ଡପ, ଯେଉଁଟାକି ପ୍ରଭୁ ଆସନ୍ତି ଏଇଠି ଗାଧାନ୍ତି। ଏଇଠୁ ଗାଧେଇକି ତାଙ୍କୁ ଜ୍ୱର ହୁଏ ଏବଂ ଅଣସରକୁ ଯାଇଥାନ୍ତି। ତ ଏଇଠୁ ବି ଭିଉ ମସ୍ତ ଭିଉ ଆପଣଙ୍କୁ, ମାନେ ବଳଦେବ ମନ୍ଦିରର ଯେଉଁ ଭିଉ ଦେଖେଇବି ଆପଣଙ୍କୁ, କେତେ ସୁନ୍ଦର ଦେଖାଯାଉଛି। ତା ସହିତ କଳା ମେଘ, ବାଃ କି ସୁନ୍ଦର ଭିଉ। ଏଇ ଭିଉ ଭିତରେ ମୁଁ ବି ହଜି ଯାଇଥିଲି ପ୍ରଭୁଙ୍କ ପାଖରେ। ବର୍ଷା ତ ଛାଡ଼ିଗଲାଣି ବୋଧେ, ନା ଛାଡ଼ିନି ବର୍ଷା, ତଥାପି ଟିକେ ଟିକେ ଦେଉଛି। ବର୍ଷା ଦେଲା ଭିତରେ ପୁଣି ଆମେ ଅଟକି ଯାଇଥିଲୁ ଆଉ ଟିକେ ସମୟ ସେଇ ଭିତରେ। ଆଉ ପ୍ରଭୁଙ୍କୁ ଟିକେ ଜପିବାର ବ୍ୟସ୍ତ ରହିଯାଇଥିଲୁ। ବର୍ଷା ବି ଛାଡ଼ିବ ହେଉଥାଏ, କିନ୍ତୁ ଛାଡ଼ୁନଥାଏ। ଆଉ ୟା ଭିତରେ ବର୍ଷା ବି ଟିକେ ଟିକେ ଛାଡ଼ି ଯାଇଛି ବର୍ତ୍ତମାନ। ଆଉ ଛାଡ଼ିଲା ପରେ ଆମେ ବର୍ତ୍ତମାନ ଯିବା କେଉଁଠିକି, କାଳୀପୂଜା ବୁଲିବା ପାଇଁ, ଯେଉଁଠିକି ମେଳା ଲାଗିଛି। ବର୍ତ୍ତମାନ ବାଇକ୍ ଷ୍ଟାଣ୍ଡରେ ରଖିଦେଇକି ବର୍ତ୍ତମାନ ଯାଉଛୁ କେଉଁଠିକି ନା ଆମେ ମା କାଳୀଙ୍କୁ ଦର୍ଶନ କରିବା ପାଇଁ। ଆଉ ମା କାଳୀଙ୍କର ପେଣ୍ଡାଲ ତ ଯେମିତି ବୋବାଲ ହେଇଛି। ଆଉ ତା ଭିତରେ ଯେଉଁ ବର୍ତ୍ତମାନ ଗେଟ୍ଟି ବନେଇଛନ୍ତି ବହୁତ ସୁନ୍ଦର ଭାବରେ ବନେଇଛନ୍ତି। ଆଉ ଏଇଟା ହେଉଛି ଗରୁଡ଼ଙ୍କର ପ୍ରତିମୂର୍ତ୍ତିର ଆକାରରେ ଏଇଟା ତିଆରି ହେଇଛି ଗେଟ୍ଟିଏ। ଆଉ ବହୁତ ସୁନ୍ଦର ଭାବେ ଗେଟ୍କୁ ସଜାଇଛନ୍ତି। ତା ଭିତରେ ଆମେ ପ୍ରବେଶ କରିବା, ବର୍ତ୍ତମାନ ଦେଖିବି ମା କାଳୀଙ୍କୁ ଦର୍ଶନ କରିବା। ତା ଭିତରେ ବର୍ତ୍ତମାନ ବର୍ଷା ବି ଟିକେ କମି ଯାଇଛି। ତା ଭିତରେ ବାପରେ ବର୍ଷା ବାଡ଼େଇ ଦିଅନ୍ତା ଏବେ। ନା ଆମେ ଦେଖିକି ଯାଉଥିଲୁ, ସେମିତି କିଛି ବାଡ଼େଇବାର ନାହିଁ। ତା ଭିତରେ ବର୍ତ୍ତମାନ ମା କାଳୀଙ୍କୁ ଦର୍ଶନ କରିବା ପାଇଁ ଭିତରକୁ ଯାଇଛୁ। ମା କାଳୀଙ୍କୁ ବର୍ତ୍ତମାନ ଦର୍ଶନ କରୁଛୁ। ଆଉ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି ମା କାଳୀଙ୍କୁ ଏ ବର୍ଷ କାଳୀପୂଜା। ପ୍ରତିବର୍ଷ ଭଲ ବି ସଜେଇଥାନ୍ତି। ଆଉ ଭଲ ଭାବରେ ଏଇଠି ହୁଏ ଆମର ଟୋଟାଲ୍ କେଉଁଝର, ଏଣ୍ଟାୟାର କେଉଁଝରରେ ଏଇଠି ସବୁଠାରୁ ବେଷ୍ଟ ପୂଜା ଏଇଠି ହୁଏ। ଆଉ ପ୍ରାୟ ବହୁତ ଦୂର ଦୂରାନ୍ତର ବି ଲୋକ ଏଠିକି ଦେଖିବା ପାଇଁ ଆସନ୍ତି। କେତେ ସୁନ୍ଦର ଭାବେ ତାକୁ ସଜେଇଛନ୍ତି, ଭିତର ଦୃଶ୍ୟ ମନୋରମ ଦୃଶ୍ୟ। ଆଉ ତା ଭିତରେ ଆମେ ଟିକେ ମେଳା ଆଡ଼େ ବୁଲି ଆସିବା, କ'ଣ କ'ଣ ସବୁ ଦୋକାନ ପଡ଼ିଛି କ'ଣ ନାହିଁ, କେତେ ସାରା ବାପରେ ଭିଡ଼, ଏତେ ସାରା ଭିଡ଼। ଆଚ୍ଛା, ଭିଡ଼ ଦେଖି ମୁଁ ବି ଡରି ଯାଇଥିଲି, ଏତେ ସାରା ଭିଡ଼। ବର୍ତ୍ତମାନ ସେଇଟା ଅଳ୍ପ ଭିଡ଼ ଅଛି, ଏତେ ବି ଭିଡ଼ ନାହାନ୍ତି। ଆଉ ରାତିରେ ବହୁତ ସାରା ଭିଡ଼ ହୁଅନ୍ତି। ବର୍ଷାଟା ଟିକେ ବେହାଲ କରିଦେଇଛି ବୋଲି ଏତେ ଭିଡ଼ ନାହାନ୍ତି, ନହେଲେ ଏତେବେଳେ ବି ଭିଡ଼ ବହୁତ ସାରା ହୁଅନ୍ତି। ଆଉ ତା ଭିତରେ ଦୋକାନ ଗୁଡ଼ା ସବୁ ଆମେ ଦେଖି ଯାଉଛୁ, କ'ଣ କ'ଣ ସବୁ ଦୋକାନ ପଡ଼ିଛି। ଏଇଟା ବେଲ୍ଟ ଦୋକାନ, ଛାଡ଼, ଚାଲ ଆଗକୁ ଯିବା। ଆଗକୁ ଗଲା ପରେ ଦେଖିଥିଲୁ ଆମେ କିଛି ବର୍ଷା କାଦୁଅରେ ପାଦ ଚାପି ଯିବା ପାଇଁ ପଡ଼ୁଛି ଆମକୁ। नजारा रे
मते दिलु तू धरी पृथ्वी एठी गला कि सरी कि रंग लागी गलानी ओ मन खोजुथिला गोटे एटा हूँ क्लिप दुकान सब तो क्लिप तो मत नेबार ना सेमती किसी बाकी सब आइटम कौन करी नहीं कि मुझे बाहर कि मोर गालफ्रेंड नहीं छाड़ बर्तमान स्किप करदे ता भितर हम पलैया आउटे आगू आगू गलापर देखी कि एटा कौन कहती कौ शोटा यहाँ हाँ जो बाइक मैंने भितर जो राउंड हो बुले से शोटा यहाँ भल लगे देखे मुझे केवे देखनी थरे ही देखी छोट होता बेलू देखनी तो बंद थी मुझे देखार सेमती सुजोग पाएनि एथर ता भितर बर्तमान दुकान गुटे पलि आसु दुकान सब किणाकिणी कर मामा सेपटे कौन गुटे बाछिले देखिया चामच तो लेपलप करा कि नबार किसी आवश्यकता ना आम फेरई देती कि नथिलु बुलाबुली कलापर आम दलिया बुलू दली देखिलु दली भी बंद बापर किसी भी खोला ना दली टे खेल इच्छा था से जो राउंड हो बैक सी भी बुलार इच्छा था कितु किसी भी हो पारानी कारण वर्षा आमको बहुत खराब कर देता तथापि माँ को दर्शन हो प्रभु जगन्नाथ को दर्शन सियाड़ू बड़ कौन दरकार बाकी तो ये सब मेलार लगे बुलाबुली सब दोड़ी बसिया है से जो ब्रेक डांस है कि जो शो गुड़ाक देखा बहुत जगह मिले कि प्रभु को देखार इच्छा मैंने आउ कि दरकार ना तो बर्तमान आम आसलु आउ कि दुकान को देखला बहुत सारा आइटम आसर काली पूजा को आईटा हूँ प्रभु ठाकुर पाखे जो जिन गुड़ा लगे माने थाली है कि चामच है कौन सी आइटम ये देखुलु कि किसी किणा कि आम करनु आ चेन गुड़ाक क्या ने मु तो बाहनी आगुरी कही तो से गुड़ा भी ना तो मामा ही देखुले गुड़ाक सब केमती सब देखुले या डिजाइन गुड़ाक तो बहुत सुंदर भाव में लगुला देखा लाइट फाइट पड़ता भल लगुला तापर आउ गोटे माँ को दर्शन करने से जगार ही माँ काली प्रतिमूर्ति अच्छी जोड़ा कि बर्तमान आम भितर जाइलु आउ थे देखी ये दर्शन करूँ दर्शन कर माँ काली को आउ थे दर्शन कर सारापर आम पुणी थे बैक कर जाइलु रंगोली आड़ को रंगोली किणवार पंचुक चली से रंगोली निहाती दरकार मामा नहीं पकाती जो झुटी पुटी सब पकाती से किणाकिणी करुले कि सारापर बर्तमान पलि आसलु मेरमेड शो जोड़ा कि हूँ जलपरी शो भाव ये तो आम बर्तमान ये भी देखी है कारण टिकेट बिक्री ना बर्तमान बहुत गलत टाइम से आ गया मैं भाई गलत टाइम आ गया तो यात्रा भी तो ना रातिर यात्रा मेरमेड शोटा भी देखिए इच्छा था कि देखी ना छाड़ जलपरी शोटा आउ के देखीदे के तो कौटी ना कौटी पड़ा दड़ी टे खेल चलला ना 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 एटा खाली ट्रायल वर्षार मटी बाटी ओदा ना से ट्रायल बर्तमान कर दबिजी कौन हम राति पुणी आरंभ हम ना से तो बाकी सब आचार गुड़ा कौन ये पड़ा आचार गुड़ाक खावाई इच्छा था कि आचार भी खाई हेनी घर तो आचार गदा है कौन खाइब आचार तो फुल फुल सब देखा दुखी कर सारा पुणी भल लगुच सब गुड़ाक फुल गुड़ाक भी बढ़िया लगुच जाओ एत सारा फुल तापर कटन गुड़ाक देखला भी गुड़ाक ना कौन करूँ नहीं कि घर तो तैयारी पर्यंत घर कम चलती हेवी हूँ गोटे दूली तो ऊपर को एमती उठ तौक आसपर से सरलापर खा पिया कर देकरी बर्तमान मौसा आमको दौरान खायापी जोटा कि लंका चप आउ ये कौन कहते कानफुल माँ हड़े किणे बोली कहले तो ठीक अच्छे किणदा कथा हड़े किणीदे पिंधे कौन तो माँ ये कानफुल हड़े किणी सारापर बर्तमान आहरी बाछुंती अरे बापरे ना एत सारा बाछुनी से गोटे हड़क नहीं चल आग को बढ़नी तो ता भर सरीगला आमर बुलाबुली ये एंड हो जाता एंड रिटर्न कला बेलू रास्ता जाम होता रास्ता जाम कटी गुड़ा जमी गले एपट सेपट होमें पलि आसलु।